ପତି ଆଇ ଗେଲ ଫେଳ ନା ଖେଳନା ଟେନସନ ମୁଣ୍ଡ ଅଛି ଦେଖୁଛୁ କଣ ହେଇଛି କହିଲୁ କଣ ହେଇଛି ତମେ ସବୁ ମାନେ ଯେତେବେଳେ ଥଟା ମଜା କରିବା ସମୟ ବେଳେ ତମେ ଆସି କହିବୁଛ ମୋ ଅସୁବିଧା ବେଳେ ତ ସେଠି କିଛି କହୁନା କହ ତୋ ଭାଇଟା ତୋ ପାଇଁ ଆମେ ଜୀବନ ଦବୁ କଣ ହେଇଛି ଅସୁବିଧା କଣ ହେଇଛି କହିଲୁ ମୋ ସ୍ତ୍ରୀ ବା 200 ଥର ଫୋନ କଲାଣି ମୁଁ ସକାଳୁ ଆସି ଏଠି ବଇଛି ଛୁଆ ଗଲେ ଘରକୁ ଛାଞ୍ଚୁଣିରେ ବାଡେଇବ କଣ ଏମିତି ହେଇଛି ତ ଛାଞ୍ଚୁଣି ବାଡେଇବ ଆଉ କଣ ହେଇଛି କହିଲୁ ମୋର ଗୋଟା ଜିନିଷ ହଜି ଯାଇଛି ଟିକେ ସାହାଯ୍ୟ କରିବୁ କି କଣ ତୋର ସକାଳୁ ହଜି ଯାଇଛି ତ ଖୋଜୁଛୁ ତୁ ଖାଇନି ପିଇନି ଖାଇନି ପିଇନି ଖରାରେ ବଇଛି କୋଉଠି ହଜିଛୁ କହିଲୁ ଇଏ ଗୋଟେ କଥା ତୁ ମତେ କୋଉଠି ବା ହଜିଗଲା ଏଇଠି କୋଉଠି ଗଳି ପଇଲା ମୁଁ ତ ଆଉ ପାଉନି ଆଉ କୋଉଠି ହଜିଲା ଏଇଠି କୋଉଠି ବା ଏଇଠି ବା ଆଇଲା ଖୋଜିବା ଏଇଠି କୋଉଠି ଗଳି ପଇଲା ଏଇଠି କୋଉଠି ବା ଗଳି ପଇଲା ପାଉନାହିଁ ଖୋଜିବା ଖୋଜୁଛି ସକାଳୁ ଖୋଜୁଛି ସକାଳୁ ଖୋଜୁଛି ଆଉ ମୁଁ କଣ ପାଉଛି ହଁ ବେ ପାଇଛି ବେ କଣ ଏଇ ପାଇଛି ଆବେ କଣ ସେଟା କି ଜିନିଷ ଦେଖାନି ମତେ ମୁଁ କାଲି 2 ଟଙ୍କା ଦେଇ କିଣିକି ଆଣିଥିଲି ସତିଆ କତୁରୁ କଣ ଅଛି ଦେଖାନି ଗୁଣ୍ଡି ସକାଳୁ ହଜିଲାଣି ମୁଁ ଏତେବେଳେ ଖାଇନି ପିଇନି ଏଠି ବଇଛି ତୋରି ବୁଦ୍ଧିରେ ଗେନ୍ଧାଟାକୁ ନ ଜାଣି ଲୋକ କହୁଛନ୍ତି ତୋ ବୁଦ୍ଧିରେ ମୁଁ ଆସି ଏଠି ଘଣ୍ଟାଏ ଉଣ୍ଡାଲିନି ତୁ ଯା ତୁ